ବିଧାୟିକା ତଥା ଓଡ଼ିଶା ସରକାରଙ୍କ ନୂତନ ଭାବରେ ଶପଥ ଗ୍ରହଣ କରିଥିବା ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ବରପାଲି ମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଜେପୁର ବିଧାୟିକା ଗତ ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ୍ରେ ବିଜୟ ଲାଭ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରକୁ ବିକାଶର ଫର୍ଦ୍ଦ ସହିତ ଯୋଡ଼ିବା ପାଇଁ ତଥା ବିକାଶର ନକ୍ସା ଆଙ୍କିବାକୁ ବିଜେପୁର ବିଧାୟିକା ରୀତା ସାହୁଙ୍କୁ ବର୍ତ୍ତମାନ ନବୀନଙ୍କ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବା ବେଳେ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ତେବେ ସେ ସୋନପୁର ବାଟ ଦେଇ ବରପାଲିକୁ ପହଞ୍ଚିବା ପରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ଜଣାଇବା ସହିତ ପୁଷ୍ପଗୁଚ୍ଛ ଦେଇଛନ୍ତି। ଏହା ସହିତ ଏକ ବିରାଟ ଶୋଭାଯାତ୍ରାରେ ବରପାଲି ମାଟି ଦୁରୁଖି ପଡ଼ୁଥିଲା। ବିଜେପୁର ମନ୍ତ୍ରିମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀର ପୁରୁଷ ମହିଳା ଓ ନିଜେ ମନ୍ତ୍ରୀ ରୀତା ସାହୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ମୋତେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଥିବାରୁ। ମୁଁ ମୋର ଅଞ୍ଚଳବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ମାନେ ବିପୁଳ ସଂଖ୍ୟାରେ ମୋର ସମର୍ଥନ କରିଛନ୍, ଆଉ ଯାହା ବିଭାଗ ଦେଇଛନ୍ ମୁଁ ନିଶ୍ଚିତ ଭାବରେ ମୋର ଅଞ୍ଚଳବାସୀ ପ୍ରତି ଆଉ ରାଜ୍ୟବାସୀ ପ୍ରତି ସମନ୍ୱୟ କରିକିରି ମୋର ଦାୟିତ୍ୱକୁ ତୁଲାଇବି। ଆମର ମୋ ଯାହା ଦେଇଛନ୍ତି ମୋତେ ଦାୟିତ୍ୱ, ମୋର ବିଭାଗର ସମଗ୍ର ଅଞ୍ଚଳବାସୀ ବେନିଫିସିଆରୀମାନଙ୍କୁ ମୁଁ ଉପଯୁକ୍ତ ପ୍ରାପ୍ୟ ପହଞ୍ଚାଇବି। ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସେଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବି। ବିଜେପୁର ବାସୀଙ୍କ ପାଇଁ ମୁଁ କହୁଛି ଯେ ସେମାନେ ସମସ୍ତେ ବିକାଶର ସାଙ୍ଗରେ ରହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହନ୍ତୁ, ଆମର ଅଞ୍ଚଳକୁ ବିକାଶ ପଥରେ ନିଅନ୍ତୁ। ବହୁତ ବହୁତ ଖୁସି ଅଛି, ଅତ୍ୟନ୍ତ ଖୁସି ଅଛି। ବରଗଡ଼ରୁ କିରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।